नारी मानिବାକୁ ପଡ଼ିବ। ଏମିତି ଖେଳ ଖେଳିଲୁ ପୁଅ ଯାଇ ଏକଦମ ଭିତରେ। ତୁ ବି କମ୍ ଖେଳୁଆ ନୁହଁ ବିନୋଦ। ସୁରାଗ ପାଇବା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକଣା ଜାଗାରେ ପହଞ୍ଚିବ। ଆରେ ତୋ ଭଳିଆ ସାଙ୍ଗ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ରେ। ତୁ ଥିଲେ ମୋ ଡର କାହାକୁ? ଠାକୁର ଅଛନ୍ତି ଚଉବାରେ ସାରେ। ଆପଣ ଥିଲେ ଆମର ଡର କାହାକୁ ଭୟ କାହାକୁ। ଆପଣ ହେଉଛନ୍ତି ଆମର ରକ୍ଷାକର୍ତ୍ତା ନା କ'ଣ ସାର୍? ଇଡର ମେଜର ବୀରେନ୍ଦ୍ର ରାୟ ଗେଟ୍ ଦେଇ ସୁରଜ ରାୟ ବେଡରୁମ୍ को ब्राउन सुगर आसिला केमिति? सबू ए दिमाग रो खेल विनोद। समय आसिले तू आपे आपे जानी जीवु। से कथा छाड़। तू मते एते बड़ हेल्प कर थिबारु आज्ञा सारे सारे सेगुड़ा सब। ए माइकल अरे से आज सुटकेस से टंकाटा रखी आनिलु। अबे आबे आंदे एदर आनी गिरा तो आज पॉकेटटा ताले गरम थो। अरे जेतो बे तू मोर सांगो। अरे तो पाई मु सब किसी करि पारि विनोद। तू मते केते सहाय्य करजु मु सेटा केबे भूलिबिनी विनोद। तू खाली ए पॉकेट गरम करि चाल तापरे खेल मु करिवि सब। ठीक कहजु विनोद। तू खाली मो साथ देले ना ए विवेक दास रो परिवार को मु पूरा बर्बाद कर देबी। ए रख तू मते एते बड़ हेल्प करि दिवारु रख 2 लाख टका আছে। रख जड़े देशर रक्षक हो टंका पाई निज मानविकता को बिकिदेवा प्रथम थर देखुचे। शांतनु माने मु लाज लगुनि आपण को यही विश्वास भरोसा नहीं देशर जनसाधारण तुमको ये वर्दी पिंधे देश द्रोही दलाल टाउटर मानक प्रश्रय दे तुम ए खाकी पोशाक अमर्यादा करुच। से वर्दी फिंगी दिंतु अंटारू से बेल्ट आपण भली जने लाशखोर अफिसर दियारे ए वर्दी केबे शोभा पाए ना। शांतनु मोर मने रखिबा उचित विनोद होउची मोर बंधु। यही बेले भी आपण को बंधु किंतु वर्तमान से जने देशर रक्षक। यही मानक शांति मैत्री भारत वर्ष अन्याय अत्याचार बढ़ी चली गणतंत्र आज आत्मचित्कार करुच्ची। बीच राजरास्ता माँ भूणी मैंने धर्षिता होते मत देखिले सार ये शांतनु बाबू सार जिते जहाँ आपण बड़ भाई आपण बड़ भाई एमती स्लोगान करवाटा ठीक तुम भूल कहल महांती। मु केबे मो भाई विरुद्ध स्लोगान देनी बर अन्याय अत्याचार विरुद्ध स्लोगान विनाश पाई स्वर उत्तोलन करी। शांतनु को बुझा चेष्टा कर देखिले तुम विराट लस हेब। आ छड़ा तो भाई हाथ में हैंडकफ भी लगी गोटे निर्दोष मनीष हाथ में हैंडकफ लगी जेल हो पारा अपराधी मान हैंडकफ लगिले शांतनु तू कौन कहवाक चाहूँ? आपण मैंने चक्रांत करी मो बंधु सूरज हाथ में हैंडकफ पकई दिन दिन आलोकित हो आलोक भितर आपण मान मुहटा परिष्कार देखा समय को
କରି ରୁହ। ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି ଶାନ୍ତନୁ। ସବ୍ ଇନ୍ସପେକ୍ଟର ତମେ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ ନିଶ୍ଚୟ। ଭାବୁଥିବେ ମୁଁ ଏଠି କାହିଁକି ଆସିଛି। ପୋଲିସ ବିନା କାରଣରେ କେବେ କାହା ଘରକୁ ଆସେନି, ଏଇଟା ମୋଠୁ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍। ସବ୍ ଇନ୍ସପେକ୍ଟର ତମେ ତମର ଡ୍ୟୁଟି କରିବାକୁ ଯାଇ ଭୁଲ ବଶତଃ ଏ ବାଘ ଗୁମ୍ଫା ଭିତରକୁ ପଶି ଆସିଛ। ଆଉ ତମେ ବି ମନେ ରଖ ରୁଦ୍ର ପ୍ରସାଦ ଚୌଧୁରୀ, ଏ ସବ୍ ଇନ୍ସପେକ୍ଟର ସୋମେଶ ହଉଛି ଗୋଟେ ରିଂ ମାଷ୍ଟର। ତମ ଭଳି ଏମିତି କେତେ ବାଘକୁ ମୁଁ ଛେଳି କରିକି ରଖିଛି ଛେଳି। ସବ୍ ଇନ୍ସପେକ୍ଟର ତମେ ଚାପା ତୋର ଏଇ ସାହସିକତାକୁ ଦେଖି ମୋର ମନେ ହେଉଛି ତୁ ଏ ଭାରତ ମାଟିର ବିରୋଧ। ତୋରି ପରି ନିର୍ଭୀକ ସାହସୀ ପୋଲିସ ଅଫିସର ଯଦି ଏ ଭାରତ ମାତାର ସେବା କରିବାକୁ ଆଗେଇ ଆସନ୍ତେ, ତେବେ ଏ ପୂର୍ଣ୍ଣଭୂମି ଭାରତ ବର୍ଷରେ ଅନ୍ୟାୟ ଅତ୍ୟାଚାର ଲୋପ ପାଇଯାଆନ୍ତା। ତୋର ଏଇ ସାହସିକତାକୁ ଦେଖି ମୁଁ ତତେ ଆଉ ଥରେ ଜଣାଉଛି, ୱେଲକମ୍ ସୁମେଶ, ୱେଲକମ୍। ଶାନ୍ତନୁ ତୁ ମତେ ଅପମାନ କରୁଛୁ। ଅପମାନ ଦଉନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରି ଦଉଛି। ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆଲୋକ ଖୋଜିବାକୁ ଯାଇ ଆପଣ ଅନ୍ଧାର ଭିତରେ ହଜିଯିବେ। ଆଉ ସେଦିନ ଯେତେ ଚିତ୍କାର କରି ଡାକିଲେ ବି ତମ ପାଖରେ କେହି ନଥିବେ। ନା ଏ ବିନୋଦ ବିହାରୀ ଶର୍ମା ଭଳିଆ ଗୋଟେ ଲାଞ୍ଚଖୋର ପୋଲିସ ଅଫିସର, ନା ସେ ବାଇନ ମହାନ୍ତି ଭଳିଆ ଗୋଟେ ଦଲାଲ ଟାଉଟର। ଇନ୍ସପେକ୍ଟର ଏଇଠି ମତେ ଦେଖିଲେ ସାର୍, ଏ ସାର୍ ସବ୍ ଇନ୍ସପେକ୍ଟରଟା ଆପଣଙ୍କୁ ମତେ ଆଉ ସାର୍ଙ୍କୁ ଯାହା ନାହିଁ ତାହା କହିଯାଉଛି, ହେଲେ ଆପଣ ନିରଳାରେ ଚୁପଚାପ ଠିଆ ହେଇ ଦେଖୁଛନ୍ତି। ମାନେ ହେରୋଇନ୍, ଚରସ, ବ୍ରାଉନ୍ ସୁଗାର ଭଳିଆ ଡ୍ରଗ୍ସ ଏଠି କାରବାର ହେଉଛି ବୋଲି ଇନଫର୍ମେସନ ମିଳିଛି। ସବ୍ ଇନ୍ସପେକ୍ଟର ତମେ ଯୋଉ ଡାଇଲଗଟା ଏବେ ମାରିଦେଲ ଦେଇପାରିବ ତାର ପ୍ରମାଣ? ରାସ୍ତା ସର୍ଟ କଲା ପରେ ପ୍ରମାଣଟା ଆପେ ଆପେ ପାଇଯିବେ। ସର୍ଟ କରିବାକୁ ଦେବିନି। ମୁଁ ଆପଣ କାହା ଦେହକୁ ମାନିବିନି, ମୁଁ ତୁମ ସିନିୟର ଅଫିସର। କିନ୍ତୁ କୋର୍ଟ ଜଜ୍ କି ଅଦାଲତ ନୁହନ୍ତି। ଏଇ ହଉଛି ସେ ସଫ୍ଟୱେର। କିନ୍ତୁ ମୁଁ ଏ ଅର୍ଡରକୁ ମାନି ପାରିବିନି। ଠିକ ଅଛି, ତାହେଲେ ସେ କୋର୍ଟ ଅର୍ଡର ଉପରେ ଦିଧାର ଲେଖି ଦିଅନ୍ତୁ ଯେ ମୁଁ ହଉଛି ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା। ସେ କୋର୍ଟ ଜଜ୍ ଅଦାଲତ କି କୋର୍ଟର କୌଣସି ନିଷ୍ପତ୍ତିକୁ ଖାତିର କରେନି। ଯଦି ସବ୍ ଇନ୍ସପେକ୍ଟର ଏ ଫ୍ଲାଟ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦେ ନା। ସବ୍ ଇନ୍ସପେକ୍ଟର ଗୋ ଡୁ ୟୋର ଡ୍ୟୁଟି। ଓକେ ସୋମେଶ, ସର୍ଚ୍ଚ କରି କିଛି ଲାଭ ହେବନି। ଚାଲାକ ଲୋକମାନେ କେବେ ସେ ନିଜକୁ ପରିଷ୍କାର ରଖିଥାନ୍ତି। ତ କଣ କହୁଛୁ ମୁଁ କିଛି ବୁଝିପାରିଲିନି। ଆରେ ସମୟ ଆସିଲେ ସବୁ କେବଳ ଏତିକି ଜାଣି ରଖ, ମୋ ଭୟରେ ଏଇଠି ବ୍ଲାକ୍ ବିଜନେସ୍ କାରବାର ହୁଏନି। ଅପେକ୍ଷା କର, ଠିକ ସମୟରେ ମୁଁ ତତେ ଜଣେଇବି। ଠିକ ଅଛି, ତାହେଲେ ଆଜି ଖାଲି ତୋରି କଥା ମାନି ମୁଁ ଏଠୁ ଚାଲି ଯାଉଛି। ହେଲେ ମୁଁ ଅପେକ୍ଷାରେ ରହିଲି ସେଇ ଦିନକୁ, କୋଉ ଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦଉଛୁ। ଆଉ ସେ ଦିନକୁ ତମେ ବି ଅପେକ୍ଷା କର ରୁଦ୍ର ପ୍ରସାଦ। ଆସୁଛି। ମୁଁ ଏବେ ଆସୁଛି ଭାଇ। ଆଶା କରୁଛି ଆପଣ ଚରିତ୍ର ନିଶ୍ଚୟ ସଂଶୋଧନ କରିବେ। ସାରେ ସେଠି ମତେ ଦେଖିଲେ ତ କେମିତି ସ୍ଲୋଗାନ ଦେଇ ଚାଲିଗଲେ। ମେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ନହେଲେ ନେଡ଼ି ଗୁଡ଼ା କୋଉଠିକି ବୋହିଯିବ ଯେ ଆଉ ଯିବ ପାଇବେ ଯେ ଚାକିବେ। ନାଇଁ ମହାନ୍ତି, ମୋ ନିଜର ମୁଁ ଏଡ଼େ ବଡ଼ ସର୍ବନାଶ ହେବାକୁ ଦେବିନି। ଆଉ ଯଦି ଆସେ ମୁଁ କାହାରିକୁ ଛାଡ଼ିବିନି। ଷ୍ଟାର ଗୁଡ଼ାକ ମୋର ଦରକାର। ଷ୍ଟାର ଖସିବା ଦାୟିତ୍ୱଟା ମୋର।
কিন্তু সিচুয়েশন ক্রিয়েট করিয়া দায়িত্বটা তোর। সিচুয়েশন ক্রিয়েট হব বিনোদ, সিচুয়েশন ক্রিয়েট হব। ଆଉ ସେ ସିଚୁଏସନ୍ କ୍ରିଏଟ୍ କରିବ ମୋ ଭଉଣୀ ଝାନ୍ସୀ। ଝାନ୍ସୀ? ୟେସ୍, ଝାନ୍ସୀ। ମୁଁ ଏଠି ରିମୋଟ୍ ଚିପିଲେ ଏଠି ବ୍ରଷ୍ଟ ହେଇ ନିଆଁ ଲାଗିବ। ନିଆଁ ନିଆଁ ଲଗେଇଦେବି ନିଆଁ। ରବି ରବେ भगारी